କୌଣସି କାମ ଶିଖିବା ପାଇଁ ବୟସର ସୀମା ନଥାଏ। କାରଣ ଜଣେ 95 ବର୍ଷୀୟ ବୃଦ୍ଧାଙ୍କ କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁଥିରେ 95 ବର୍ଷୀୟ ବୃଦ୍ଧା ଜଣଙ୍କ ଏକ କାର୍ ଚଲାଉଥିବାର ନଜର ଆସିଛନ୍ତି। ଏହି ସମୟରେ ତାଙ୍କର କିଲର ଆକ୍ସନ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବୃଦ୍ଧାଙ୍କ ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବା ଲାଗିଛି। ଏ ଭିଡ଼ିଓକୁ ନାଗାଲାଣ୍ଡର ସରକାରୀ ମନ୍ତ୍ରୀ ତଥା ବିଜେପି ନେତା ତେମଜେଲ ଇମ୍ନା ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ପୋଷ୍ଟଟି ଖୁବ୍ ଭାଇରାଲ ହେବା ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ବୃଦ୍ଧା ମହିଳା ତାଙ୍କ ନାତି ସହ କାର୍ ଡ୍ରାଇଭିଂ କରୁଛନ୍ତି। ଏହି ସମୟରେ ବୃଦ୍ଧା ଜଣକ ଖୁସିରେ ନାତିଙ୍କ ସହ କଥା ହେଉଥିବାର ନଜର ଆସିଛନ୍ତି। ଏହାରି ଭିତରେ ନାତି ବୁଢ଼ୀମାଙ୍କୁ ପଚାରୁଛି, ତୁମେ ପ୍ରଥମେ କେବେ କାର୍ ଚଲାଇଥିଲ ଆଉ କ'ଣ କ'ଣ ଚଲାଇବା ଶିଖିଛ? ନାତିଙ୍କ ଏଭଳି ପ୍ରଶ୍ନରେ ମୋ ଅଜଳିଆ ଶୈଳୀରେ ଉତ୍ତର ଦେଇ ବୃଦ୍ଧା ଜଣକ କହିଲେ, ମୁଁ ବନ୍ଧୁକ ଚଲାଇବା ବି ଶିଖିଛି। ଏହି ଭିଡ଼ିଓ ସେୟାର କରିବା ବେଳେ ସେ କ୍ୟାପସନ୍ରେ ଲେଖିଛନ୍ତି, ଜେଜେମା 95 ବର୍ଷ ବୟସରେ ଡ୍ରାଇଭିଂ କରୁଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓକୁ ଅନେକ ଲୋକ ଦେଖି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଜେଜେମାଙ୍କ ଡ୍ରାଇଭିଂ ଏବଂ ତାଙ୍କ ମସଲାଦାର କଥାବାର୍ତ୍ତା ସମସ୍ତଙ୍କ ମନ କିଣିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।